ମୁଁ ତ ଏବେ ଆସିଗଲି ଯେଉଁ ପଦାକୁ ଯେଉଁ ହାତୀ ଭାଙ୍ଗିଥିଲା। ମୁଁ ଆଗରୁ ହାତୀ ଭାଙ୍ଗିଥିଲା ବୋଲି ଶୁଣିଥିଲି ଆସନ୍ତି। ଆଉ କାଲି ବି ହାତୀ ଆସିଥିଲେ କେତେ 50 ପଟ କହୁଥିଲେ ହାତୀ ଆସିଥିଲେ ବୋଲି। ହେଲେ ଏବେ ତ ଆମ୍ବପାର ଚାଲିଛି ସେଥିପାଇଁ ଏଠିକି ଯେଉଁ ଆସିଲି ଏବେ ଦେଖିବାକୁ। ଆଗରୁ ଭାଙ୍ଗି ଦେଇଥିଲେ ଗୋଟେ ଶୁଖି ଯାଇଛି ଆଉ କାଲି ବି ଗୋଟେ ଭାଙ୍ଗି ଦେଇଛି। ଚାଲ ଦେଖିବା କେମିତି କଣ ଭାଙ୍ଗିଛନ୍ତି। ମାନେ ଆମର ବି ଭାଙ୍ଗି ଦେଇଥାନ୍ତେ ଆମ ପାଖକୁ ଆସିଥିଲେ। ଏଇ ଏଠି ମୋଡ଼ା ଅଛି ଏଇ ପାଖକୁ ଆସିଥିଲେ। ହେଲେ କିନ୍ତୁ ଯେଉଁ ସୋଲାର ବାଡ଼ ଦିଆଯାଇଛି ସେଥିପାଇଁ ବୋଲି ଆମ ପାଖକୁ ଆସିପାରୁନାହାନ୍ତି। ଏ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ କେମିତି ଭାଙ୍ଗି ଦେଇଛନ୍ତି ଏଇ ଗଛ। ସେଇଟା ସେ ଯେଉଁଗୁଡ଼ା ଶୁଖିଲାରା ସେଇଟା ଆଗରୁ ଭାଙ୍ଗା ହେଇଥିଲା। ଏଇ କଞ୍ଚାଟା ବୋଧେ କାଲି ବୋଧେ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ ଏଇ ଯେ ହାତୀ ମଡ଼ା ଦେଖିପାରୁଥିବେ ଏଇ ଗୋଟେ ହେଇଛି। ଦେଖନ୍ତୁ କେମିତି ହାତୀ ଭାଙ୍ଗି ଦେଇଛନ୍ତି। ଏଇଟା ଆଗରୁ ଭାଙ୍ଗି ଦେଇଥିଲେ ଆଉ ଶୁଖିକିନା ଅଛି। ଏଇ ଯେ ହାତୀ ପାଇଁ ନିଆଁ ଜାଳା ହେଇଥିଲା ଦେଖନ୍ତୁ କେମିତି ଭାଙ୍ଗି ଦେଇଛନ୍ତି। ଏଇଟା ହେଉଛି ଆମ ଫିଲ୍ଡର ସାଇଡ୍ ଫିଲ୍ଡଟା। ଆମ ଫିଲ୍ଡରେ ସୋଲାର ବାଟ ଦିଆଯାଇଛି। କରେଣ୍ଟ ଯାଉଛି ସେଥିପାଇଁ ଆମ ଫିଲ୍ଡକୁ ପଶି ପାରୁନାହାନ୍ତି। ଏ ଦେଖନ୍ତୁ ନିଆଁ ଜାଳା ହେଇଥିଲା ହେଲେ ବି ହାତୀ ମାନୁନାହାନ୍ତି। ଏ ଦେଖନ୍ତୁ ହାତୀ କେମିତି ଭାଙ୍ଗି ଦେଇଛନ୍ତି। ଏଇ ସେ ଦେଖନ୍ତୁ ହାତୀ ମଡ଼ା। ଦେଖନ୍ତୁ ଏଇ ଯେ ଭାଙ୍ଗି ଦେଇଛନ୍ତି କେମିତି ହାତୀ। ଏଇଠି ବି ନିଆଁ ଜାଳା ହେଇଥିଲା ହାତୀ ଏଇପଟୁ ଆସୁଛନ୍ତି ଆଉ। ହେଲେ କାଜୁକୁ ହାତୀ କିଛି କରୁନାହାନ୍ତି କିନ୍ତୁ ଆମ୍ବ ଖାଇବା ପାଇଁ ହାତୀ ଭାଙ୍ଗି ଦେଉଛନ୍ତି ଆଉ। ଦେଖନ୍ତୁ ଦେଖନ୍ତୁ କେଡ଼େ ବଡ଼ ବଡ଼ ହାତୀ ମଡ଼ା। ଏଇ ଏଇ ଯେ ଏଇ ଛୋଟ ଗଛଟା ଏଇ ଛୋଟ ଗଛର ଫଳ ନାହିଁ ହେଲେ ବି ଭାଙ୍ଗି ଦେଇଛନ୍ତି ମୂଳରୁ। ଦେଖନ୍ତୁ ମାନେ ଗୋଟେ ଫିଲ୍ଡର ପୁରା ଅଧା ଭାଙ୍ଗି ଦେଇଛନ୍ତି। ଏଇ ହାତୀ ଏଇଠି ହେଇଛି କେମିତି ମାନେ ଖୁରେ ହେଇଛି। ଏଇଟା ହଉଛି ଛୋଟ ହାତୀର ମଡ଼ା। ଏଇଟା ବଡ଼ ହାତୀର ଦେଖୁନ ବଡ଼ ସର୍କଲଟା ହେଇଛି ଗୋଡ଼ର। ମାନେ ହାତୀ ସେଇଭଳିଆ ହୁଡ଼ା ଥିଲା ସେମିତି ମାନେ ଗୋଡ଼ରେ ଖୁରେଇ ଦେଇଛି। ଦେଖନ୍ତୁ କେମିତି ଭାଙ୍ଗି ଦେଇଛି ହାତୀ। ମାନେ ପ୍ରାୟ 80-90 ଗଛରୁ ଏଇ ମାନେ 40-50 ଗଛ ଭାଙ୍ଗି ଦେଇଛି ହାତୀ।
ବିରାଟ ବଡ଼ ଏରିଆ, ହାତୀ ପୁରା ଭାଙ୍ଗି ଦେଇଛନ୍ତି। ଯୋଉରା ଶୁଖିଲାରା ଏରା ବୋଧେ ଆଗରୁ ଭାଙ୍ଗିଥିଲେ ଆଉ। ମୁଁ ତ ଆଗରୁ ଆସିନଥିଲି, ଆଜି ଆମ୍ବ ପାରା ହଉଥିଲା ଫିଲ୍ଡରେ, ତ ସେଥିପାଇଁ ମୁଁ ଯୋଉ ଆସିଥିଲି ଦେଖିଲାକୁ ଏବେ ଦେଖିଲି। ତ ଭାବିଲି ଗୋଟେ ଭିଡ଼ିଓ କରିଦେବା ପାଇଁ ଆଉ। ଏଇ ଦେଖନ୍ତୁ, ଏଇଟା କାଲି ରାତିରେ ବୋଧେ ଭାଙ୍ଗିଛନ୍ତି, କଞ୍ଚା ଅଛି। ଦେଖନ୍ତୁ, ଗଛ ଯୋଉଠି ଭାଙ୍ଗି ଦେଉଛନ୍ତି, ସେ ତାଙ୍କ ଆଗରେ ମଣିଷ କଣ? ଏଇ ଯେ ଏଠି ନିଆଁ ଜାଳା ହେଇଥିଲା, ଏ ଗଛଟାକୁ ଭାଙ୍ଗିବା ପାଇଁ ଟ୍ରାଏ କରିଛନ୍ତି, ହେଲେ ଭାଙ୍ଗି ଯାଇଛି, ହେଲେ ବି ମାନେ ମାଟିରୁ ଇଏ ହେଇଯାଇଛି। ଦେଖନ୍ତୁ, ଏଇ ଗଛଟା ତ ଆଗରୁ ବୋଧେ ଭାଙ୍ଗିଛନ୍ତି। ପାରୁଥିବେ, ମାନେ କେତେ ଗଛ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଯଦି 80-90 ଗଛର ଯଦି ମାନେ 40-50 ଗଛ ହାତୀ ଭାଙ୍ଗିଦେବେ, ମାନେ ଯୋଉ ଚାଷୀ ତାକୁ ମାନେ କେମିତି ଲାଗିବ? ତାର ଯେତିକି ରୋଜଗାର ହେଇଥାନ୍ତା ସେତିକି ବି ଗଲା। ଆମ୍ବ ଖାଇଦେଲେ କିଛି କଷ୍ଟ ନାହିଁ, କିନ୍ତୁ ଗଛ ଭାଙ୍ଗିଦେଲେ, ଗଛ ତ ହେବାଟା ଏବେ ବହୁତ ମୁସ୍କିଲ। ଦେଖନ୍ତୁ, ଏଇ ଗଛଟା କାଲି ଭାଙ୍ଗି ଦେଇଛନ୍ତି। ମାନେ ଏଇ ଫିଲ୍ଡରେ ଆରପଟେ ଆମ ଫିଲ୍ଡଟା। ସେଇ ଫିଲ୍ଡଟା ଯୋଉ ତାର ବାଡ଼ ଦିଆଯାଇଛି, ସେଇ ଆରପଟଟା ଆମର। ଏଇ ଯାକେ ହାତୀ ଆସିଥିଲେ, ମାନେ ଆମ ଫିଲ୍ଡ ସାଇଡ୍ ଫିଲ୍ଡ, ମାନେ ଏଇ ବାର ପାଖକୁ ଦେଖନ୍ତୁ ଆସିଥିଲେ। ମାନେ ଯଦି ଆମର ଯଦି ସୋଲାର ବାଡ଼ ଯଦି ନ ଦିଆଯାଇଥାନ୍ତା, ମାନେ ଆମର ବି ଭାଙ୍ଗି ଦେଇଥାନ୍ତେ। ମାନେ ଏଇଭଳିଆ ଆମର ବି ହେଇଯାଇଥାନ୍ତା ଗଛ। ଏଇ ଦେଖିପାରୁଥିବେ ମୋଡ଼ା, ମାନେ ଏଇ ପାଖକୁ ଆସିଛନ୍ତି, କରେଣ୍ଟ ଖାଇକି ଆଉ ଯାଇପାରୁନାହାନ୍ତି ଆଉ। ଯଦି ଆମ ପଟିକି ବି ଯାଇଥାନ୍ତେ, ଆମର ବି ଆଉ କିଛି ରହିନଥାନ୍ତା। ଆହୁରି ବି ଦେଖନ୍ତୁ ଭାଙ୍ଗି ଦେଇଛନ୍ତି। ଦେଖିପାରୁଥିବେ, ମାନେ ମଣିଷ ଯୋଉଠି ହାଣିବାଟା କଷ୍ଟ, ତାଙ୍କ ପାଇଁ କିଛି ନାହିଁ।
ସିଆଡ଼େ ଆଉ ଆଗକୁ ହାତୀ ଯାଇନାହାନ୍ତି, ଏଇ ଯାକେ ଆସି ଭାଙ୍ଗିଛନ୍ତି, ଆଉ ସିଆଡ଼େ ଭାଙ୍ଗା ଭୁଙ୍ଗି କରିନାହାନ୍ତି। ସିଆଡ଼େ ସେମିତି ଗଛ ଅଛି। ଦେଖିପାରୁଥିବେ କେମିତି ଭାଙ୍ଗି ଦେଇଛନ୍ତି ହାତୀ। ମୋତେ ବି ଦେଖିଲାକୁ ବି ବହୁତ ଖରାପ ଲାଗୁଛି, ହେଲେ ବି କ'ଣ କରିପାରିବା ସେମାନଙ୍କୁ। ଯଦି ସେମାନଙ୍କୁ ଅଟକାଇବା ପାଇଁ ହେଲେ ଗୋଟିଏ ବାଟ, ସୋଲାର ଦେଇକି ଚାରିପଟେ କରେଣ୍ଟ ଯଦି ଦିଆହେବ, ହାତୀକୁ ମାନେ ଆୟତ୍ତ ରଖାଯାଇପାରିବ, ମାନେ ନିଜ ମାନେ ସୁରକ୍ଷାରେ ରଖିପାରିବ ନିଜ ଫସଲକୁ। ଆଉ ଯଦି ଆଉ ସୋଲାର ବ୍ୟତୀତ ଆଉ ଯାହା କଲେ ବି ହାତୀ ଯିବେନି, ବାଣ ଫୁଟାଇଲେ କି ନିଆଁ ଜାଳିଲେ ଯାହା କଲେ ବି ହାତୀ ଯିବାର ନାହିଁ। ଦେଖୁନାହାନ୍ତି ନିଆଁ ଜାଳା ହେଇଥିଲା, ବାଣ ଫୁଟା ହେଇଛି, ଏଇ ଦେଖନ୍ତୁ ସେଇଠି ନିଆଁ ଜାଳା ହେଇଛି, ହେଲେ ବି ହାତୀ ଆସିକି ଭାଙ୍ଗିଦେଲେ। ଦେଖିପାରୁଥିବେ ତ କେମିତି ହେଇଛି, ଭାଙ୍ଗି ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖାହବ ନେକ୍ସଟ ବ୍ଲଗରେ ଆଉ।